ତେଲ ସଙ୍କଟକୁ ନେଇ ସାରା ବିଶ୍ୱରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନଜରରେ ରଖି ଓଡ଼ିଶା ସମାଧାନର ବାଟ ବାହାର କରୁଛି। ଅତି କମ୍ରୁ କମ୍ ତେଲ କିଭଳି ଖର୍ଚ୍ଚ ହେବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇସାରିଛି। ଏହା ସହ ସବୁ ବସ୍ ଓନର ଆସୋସିଏସନକୁ ଡାକି ଆମେ କଥା ହୋଇସାରିଛୁ। ମୁଖ୍ୟ ଶାସନ ସଚିବ ମଧ୍ୟ ସେମାନଙ୍କ ସହ କଥା ହୋଇସାରିଛନ୍ତି। ସବୁ ବିଭାଗର ଲୋକଙ୍କ ସହ ମଧ୍ୟ କଥା ହୋଇସାରିଛୁ। ଆହୁରି ମଧ୍ୟ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ଓ ଯାହାର ଯାହା ଅସୁବିଧା ହେବ, ସେ ନେଇ ମଧ୍ୟ ଜଣାଇବାକୁ କୁହାଯାଇଛି। ପୂର୍ବରୁ ଓଡ଼ିଶାରେ 4000 କେଏଲ୍ ପେଟ୍ରୋଲ ଥିଲା ଓ ଏବେ 11,000 କେଏଲ୍ ପେଟ୍ରୋଲ ଅଛି। ତୈଳ ସଙ୍କଟ ଦେଖାଦେଇଛି ସାରା ବିଶ୍ୱରେ, ଭାରତରେ ମଧ୍ୟ। ଭାରତ ସବୁଠୁ ବଡ଼ ଆବାଦୀର ଦେଶ। ତାକୁ ଓଡ଼ିଶା ସେ ପରିପ୍ରେକ୍ଷୀରେ ମଧ୍ୟ ଯେଉଁଭଳି ଭାବେ ଆକୁ ରକ୍ଷା ପାଇବା ପାଇଁ, ଏଥିରୁ ଆମେ ମୁକୁଳିବା ପାଇଁ ଆର ସମାଧାନର ବାଟ ଯେ ଆମେ ସମସ୍ତେ ମିତବ୍ୟୟିତାର କଥା ମଧ୍ୟ ସମସ୍ତଙ୍କୁ କୁହାହେଇଛି ଏବଂ କମ୍ରୁ କମ୍ ସରକାରୀ ସ୍ତରରେ ମଧ୍ୟ ଯେମିତି ତେଲ କମ୍ ଖର୍ଚ୍ଚ ହେବ, ତାକୁ ନେଇ ମଧ୍ୟ ଏସ୍ଓପି ଜାରି ହେଇସାରିଛି, ମଧ୍ୟ ମାର୍ଗଦର୍ଶିକା ଜାରି ହେଇସାରିଛି। ଗାଡ଼ି ବସ୍କୁ, bus owner association, truck owner association ସମସ୍ତଙ୍କୁ ଡାକିରି ମଧ୍ୟ ଆମେ କଥା ହେଇସାରିଛୁ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଡାକିରି ସେମାନଙ୍କୁ କଥା ହେଇସାରିଛନ୍ତି। ଓଡ଼ିଶାରେ 4000 କେଏଲ୍ ପେଟ୍ରୋଲ ଥିଲା ଏବଂ 11,000 କେଏଲ୍ ତା'ର ଡିଜେଲ ଥିଲା। ତାକୁ ଆବଶ୍ୟକ ଦୃଷ୍ଟିରୁ ଆଉ ଟିକେ ଆମେ ବଢ଼େଇକିରି 21% ତା'ର ଡିଜେଲରେ, ପେଟ୍ରୋଲରେ ବଢ଼େଇଛୁ ଏବଂ 22% ତାକୁ ଡିଜେଲରେ ମଧ୍ୟ ବଢ଼ିଛି।